एवरीवन। तो अभी हम आखिरी दिन है तो अभी हम पूछ रहे थे कुछ दोस्तों से उनका उनका फीलिंग कैसा है, वो क्या फील कर रहे हैं आज जो लास्ट दिन है, आज स्कूल में उसका लास्ट दिन है, तो उन्हें हम आज पूछ लेते हैं उन्हें कैसा महसूस हो रहा है, कैसा फील हो रहा है। तो चलिए शुरू करते हैं आज का ये वीडियो। एंजॉय कर दुख टाइम भूलवा प्रीति साई धन्यवाद अंतरा भाई कहतु आज लास्ट दिन बहुत रोहित शर्मा कैप्टन दुख तो लगे कौन कर दिन जीवार समस्त कहे लाइफ रे खुशी रुह सब खुशी कर दुख पर सुख आसे सांग कह आप लगे लास्ट दिन ये चेहरा स्माइलिंग फेस टा आज टिके दुख टपर किसी कह तू कह तथा कह किसी कह कमी लगुच आज लास्ट दिन भल लगुच खुशी रुपए सांग कांदुची आज कमी लगुच बढ़िया लगुच छाड़ी पड़े बढ़िया लगुच कह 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 कहो भाई तेल के काट हाँ पचार सांग कह किस अभुला स्मृति कह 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 कर कह देखो कह देख सब कदला कह कि सतरे कदुच सतरे कदुच खेली आस आस बस आस मुझे एपटे तुम्हें कह सांग तो कांदुस देख चेहरा देखा कह अगला स्मृति किसी अच्छे किसी स्मृति बहुत ओ भाई नहीं मुझे डाक आने खेल खेल तू कह किसी आ
ଆମର ବଏସ୍ ଗାର୍ ସହିତ ଫଟୋ ଦରକାର ସିଓର ସିଓର କେତେବେଳେ ଉଠେଇବା ବଏସ୍ ମାନେ ସମସ୍ତେ ଡାକିକି ଆଣ ସବୁ ପଳାଉଛନ୍ତି କଣ ହଉଛ ସବୁ ଏପଟେ ହେ ବାବୁ ଏ ପିଲାଟା ଦେଖିପାରୁଥିବେ ହାଉସ୍ ରେ ବହୁତ ମସ୍ତାନି କରେ ସାଙ୍ଗ କିଛି କୁହ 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 ସାଙ୍ଗ ସାଙ୍ଗମାନେ ଟିକେ କିଛି କୁହ ହାଇ ନୁହଁ କିଛି କୁହ ଆଜି ଲାଷ୍ଟ ଦିନ କେମିତି ଲାଗୁଛି ତୁମକୁ ଆଉ ତୁ କାନ୍ଦୁନୁ କମେ ଓହୋ କାଲି କାନ୍ଦୁଥିଲୁ ଆଉ ଓ ମ୍ୟାରେଜ୍ ଭଳିଆ ସାଙ୍ଗ କହ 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 କିନ୍ତୁ ଏଇ ଝିଅ ବହୁତ କାନ୍ଦୁଥିଲା ଆଜି ଏ ହେ ଗୁରୁ କହ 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 କିଛି କହ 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 କିଛି କହ ଆଉ ଲାଷ୍ଟ ଦିନ ତୁ କହୁନୁ ହେ କହ ନା ତାକୁ ତାକୁ ମୁଁ ଧରିକି ତୁ କହ ନା କିଛି ହେ ଟିକେ କିଛି କହ ଆଉ ଲାଷ୍ଟ ଦିନ କେମିତି ଲାଗୁଛି ଆରେ ଲାଷ୍ଟ ଦିନ ମୋ ମୁହଁରେ ଦେଖିକି ଜାଣିପାରୁଥିବେ ମୋତେ କେମିତି ଲାଗୁଛି ଏଇଟା ଲେଖିବାକୁ ଦେଇଛନ୍ତି କିନ୍ତୁ କଣ ଲେଖିବି ମୁଁ କିଛି ଜାଣିପାରୁନି ଭାଇମାନେ ସବୁ ଡାଇରୀ ଲେଖୁଛନ୍ତି ଆପଣ କେମିତି ଲାଗୁଛି ଆଜି ଶେଷ ଦିନରେ ଶେଷ ଦିନର ଶେଷ ସମୟ ଏଇ ସ୍କୁଲରେ କୁହ ଦୀର୍ଘ ସାତ ବର୍ଷ ସାଙ୍ଗମାନଙ୍କ ସହ ଅତିବାହିତ କଲା ପରେ ଏବେ ବିଦାୟର ସମୟ ଆସିଯାଇଛି ମନରେ ବହୁତ ଦୁଃଖ ଲାଗୁଛି ବେଳେ ବେଳେ ଭାବିଲେ ମୁଁ ବି ଟିକେ ଟୁଟୁ ଭାଇ କିଛି କହ କଣ ଆଜି ଶେଷ ଦିନ ଶେଷ ସମୟ କରିବା ବହୁତ ଦୁଃଖ ଲାଗୁଛି ଆଉ ଆମର ଏଥିରେ ବି ଆମେ ନବୋଦୟରେ ସାତ ବର୍ଷ ରହିପାରିଲେ ନାହିଁ କାହିଁକି ନା କରୋନା କୋଭିଡ ଯୋଗୁଁ ମାନେ ଦୁଇ ବର୍ଷ କଟିଗଲା ତ ଆମକୁ ବହୁତ ଦୁଃଖ ଲାଗୁଛି ଏତେ ବହୁତ କମ୍ ସମୟ ରହିଲେ ନବୋଦୟରେ ଧନ୍ୟବାଦ ଭାଇ ଆପଣଙ୍କର କିଛି ମତାମତ ପାଇଁ ଭାଇମାନେ କିଛି କୁହ ଭାଇମାନେ ଭିକା ଭାଇ ଭିକା ଭାଇ ଭିକା କହିବି ଆଉ ଆଜି ଶେଷ ଦିନ ଏ ସ୍କୁଲରେ ବିଦ୍ୟାଳୟରେ କଣ ଆଉ କହିବି ଦୁଃଖ ବି ଲାଗୁଛି ଦୁଃଖ ବି କହିବାକୁ ଚାହୁଁଛି ହେଲେ କହିବି ପାରୁନି କୋଉ ୱାର୍ଡରେ ବା କୋଉ ଶବ୍ଦରେ ମୁଁ କହିବି ସେଟା ମୁଁ ବୁଝିପାରୁନି କିନ୍ତୁ ଖାଲି ଏତିକି କହିବି ଯେ ଏଇଟା ଆମର ଲାଷ୍ଟ ଦିନ ତେଣୁ ସାଙ୍ଗମାନେ କେହି ବି ଭୁଲିବ ନାହିଁ ଘରକୁ ଗଲା ପରେ ଫୋନ୍ କରିବ ହ୍ୱାଟ୍ସଆପ୍ କରିବ ଆଉ ଫେସବୁକ୍ରେ ନିଶ୍ଚୟ ଭେଟ ହବ ଆଉ ଯଦି ସ୍କୁଲ ଯଦି ବାଇ ଚାନ୍ସ ଯଦି ଖୋଲିଯିବ ତାହେଲେ ଆଉ ପୁଣି ଥରେ ଭେଟ ହବ ଏତିକି କହିବି ମୋର ଆରାଧନ ଭାଇ ଆଜି ହେଉଛି ଆମର ଶେଷ ଦିନ ଦୁଃଖ ତ ଲାଗୁଛି ଯେମିତି କଥାରେ ଅଛି ରହି ନାହିଁ କେହି ରହିବେ ନାହିଁ ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବରଡ଼ିବେ ଆଜି ସେଇ କଥାଟା ଆଜି ଆମ ସତ ହେଇଯାଇଛି ଆଉ ବହୁତ ଦୁଃଖ ଲାଗୁଛି ଆଉ ଆଉ ମହାଭାରତରେ ଯେମିତି କୁହା ହେଇଥିଲା ଅର୍ଜୁନ ଶ୍ରୀ କୃଷ୍ଣଙ୍କୁ ପଚାରିଥିଲେ କି ଏମିତି ଗୋଟେ ଶବ୍ଦ କହ ଯେଉଁଟାକି ଦୁଃଖରେ ଥିଲେ ଖୁସି ଲାଗିବ ଆଉ ଖୁସିରେ ଥିଲେ ଦୁଃଖ ଲାଗିବ ସେଇ ସେଇ ଶବ୍ଦଟା ହେଉଛି ଏଇ ସମୟ ଚାଲିଯିବ ଆରାଧନ ଭାଇ ବିଲକୁଲ ସତ କଥା କହିଲେ କାରଣ ସବୁଠୁ ଦୁଃଖ ସମୟ ହେଉଛି ଏଇ ସମୟ ଚାଲିଛି ବନ୍ଧୁ ଜାନୁଆରୀ ଭାଇ ଆପଣ କୁହନ୍ତୁ କିଛି ଆପଣ କେମିତି ଲାଗୁଛି ଭଲ ଲାଗୁଛି ଆଉ ଘରେ ପଳେଇବା ଦୁଃଖ ଲାଗୁଛି ଆମେ ମିନି ମାଇଗ୍ରେସନ ଆସିଥିଲୁ ଆମେ ମିନି ମାଇଗ୍ରେସନ ଆସିଥିଲୁ ବହୁତ କମ୍ ଦିନ ରହିଲୁ ଏଠି କମ୍ ଦିନ ଭିତରେ ବହୁତ ମିଶିଲୁ ପିଲାଙ୍କୁ ସେଇଟା ଆଉ ରତନ ସାଙ୍ଗ ସବୁ ଭଲ ସାଙ୍ଗ ବହୁତ ଦୁଃଖ ଲାଗୁଛି ଆଉ କ'ଣ ତା ସମୟରେ
ଶେଷ ସମୟରେ ଆଉ କିଛି ଖରାପ ଲାଗୁଛି ସରିଆ। ଏଇଠି ଆମର ସାଙ୍ଗମାନେ କିଛି ଭଲ କାମ କରିଛନ୍ତି। आज शेष दिन शेष समय खुशी लगुच आ दुख।